ନ୍ୟୁ ଲାଡେରେ ବାଟ ହୁଡ଼ିଛି ବିକାଶ। ପାହାଡ଼ିଆ ରାସ୍ତାରେ ବିପଦପୂର୍ଣ୍ଣ ଯାତ୍ରା। ରାସ୍ତା ନୁହେଁ ତ ମରଣ ଜନ୍ତା। ଦେହ ଅସୁସ୍ଥ ହେଲେ ଖଟିଆ କିମ୍ବା ଦୋଳା ଭରସା। ଝରଣା ପାଣି ଭରସାରେ ଲୋକେ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ପଞ୍ଚାୟତର ନ୍ୟୁ ଲାଡେ ଗାଁ। ଗାଁରେ ବାର ପରିବାର ବସବାସ କରନ୍ତି। ସ୍ୱାଧୀନତାର ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଆଦିବାସୀ। ଦୈନନ୍ଦିନ ଏହି ପଥୁରିଆ ପାହାଡ଼ିଆ ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟ, ସ୍କୁଲ, କଲେଜ, ମେଡିକାଲ ଯାଇଥାନ୍ତି ଲୋକେ। ବର୍ଷା ହେଲେ ଯାତାୟାତ ଠପ୍। ଏଠାକାର ଲୋକେ ଅସୁସ୍ଥ ହେଲେ କିମ୍ବା ଗର୍ଭବତୀଙ୍କୁ ଏମିତି ଦୋଳା କିମ୍ବା ଖଟିଆରେ ବୋହି ନିଅନ୍ତି। ତିନି କିଲୋମିଟର ଅତିକ୍ରମ କଲା ପରେ ଆମ୍ବୁଲାନ୍ସ ମିଳେ। ସମୟ ସମୟରେ କେହି କେହି ବାଟରେ ମୃତ୍ୟୁବରଣ କରିଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ରାସ୍ତାକୁ ଦିଅନ୍ତୁ, ଆଉ ପାଣି ଅବସ୍ଥା ଅଛି, ଆଉ କରେଣ୍ଟ ଅଛି। ବର୍ତ୍ତମାନ କରେଣ୍ଟର ବି ଆଜି ପର୍ଯ୍ୟନ୍ତ ଆଉ ଅନ୍ଧାର ଅଛି। ବର୍ତ୍ତମାନ ଇଲେକ୍ସନ୍ ଟାଇମ୍ରେ ଆମେ ମନ୍ତ୍ରୀମାନେ ଯାକ ଆଉ ଦେବେ ଦେବେ ବୋଲିକି କହୁଛନ୍ତି, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି, ଦେଖିନାହାନ୍ତି, ରାସ୍ତା ବି ଦେଖୁନାହାନ୍ତି, ଗାଁକୁ ବି ଦେଖୁନାହାନ୍ତି। ଆମର ପରିସ୍ଥିତି ଖରାପ ହେଉଛି ପ୍ରକୃତରେ। ଆମର ରାସ୍ତା ମଧ୍ୟ ନାହିଁ, ଆଉ ଆମମାନଙ୍କର ଅସୁବିଧା ହେଉଛି। ଯେତେବେଳେ ଆମେ ରେସନ୍ କାର୍ଡ଼ରୁ ଚାଉଳ ପାଉଛୁ, ତା ସମୟରେ ଆମମାନେ ପୁଟାସିଂ ଟୁ ଏହି ମଧ୍ୟରେ ଆମେ ବୋହିକି ଆଣିବାକୁ ପଡ଼ୁଛି, ଆଉ ଗାଡ଼ି ଘୋଡ଼ା ରାସ୍ତା ନାହିଁ, ଆଉ ମେଡ଼ିକାଲ ଯିବା ପାଇଁ ବି ବହୁତ କଷ୍ଟ ହେଉଛୁ। ପେସେଣ୍ଟକୁ ଆମେ ଚାରି ପାଞ୍ଚ ଜଣ ନ ବୋହିଲେ ପୁଟାସିଂକୁ ମେଡ଼ିକାଲକୁ ଆମେ ପହଞ୍ଚାଇ ପାରିବୁ ନାହିଁ ପେସେଣ୍ଟକୁ। ଏଇଟା ଆମର ପ୍ରୋବ୍ଲେମ୍। ଆଉ କେତେ ଆମେ ଦାବି କଲୁ, ଆଉ ଏମିତି ମିଟିଂ ଟାଇମ୍ରେ ଦରଖାସ୍ତ ଦେଇଥିଲୁ, ଆଉ ରୋଡ଼ ପାଇଁ ବୋଲିକି ଆଉ ସରପଞ୍ଚ ଆହୁରି ଏମିତି କହିଥିଲୁ, କିନ୍ତୁ ହଁ କରିବୁ ବୋଲି କହିଲେ, କିନ୍ତୁ ଏପର୍ଯ୍ୟନ୍ତ କିଛି କିଏ ପଚାରୁନାହାନ୍ତି। ଗାଁରେ ବସୁଧା ଯୋଜନା ଫେଲ୍। ଗାଁରେ ନଳକୂପଟିଏ ବି ନାହିଁ। ଲୋକେ ବାଧ୍ୟ ହୋଇ ନିକଟରେ ଥିବା ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ଦୂଷିତ ପାଣି ପିଇ ଅନେକ ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଖାଲି ଏତିକି ନୁହେଁ, ଆଜି ବି କାହାରିକୁ ଆବାସ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। କୋମଳମତୀ ଶିଶୁଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ବି ନାହିଁ। ପିଲାଙ୍କୁ ପାଠ ପଢ଼ିବାକୁ ହେଲେ ତିନି କିଲୋମିଟର ଦୂର ଉପର ଲାଡେ ଗାଁକୁ ଯିବାକୁ ପଡ଼ିଥାଏ। ଜଙ୍ଗଲ ପଥୁରିଆ ରାସ୍ତା ହୋଇଥିବାରୁ ପିଲାଙ୍କୁ ଅଭିଭାବକମାନେ କେନ୍ଦ୍ରକୁ ଛାଡ଼ୁନାହାନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। ତେଣୁ ପ୍ରଶାସନ ଏବଂ ସରକାରଙ୍କୁ ଗାଁର ବିକାଶ ଲାଗି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ଆମର ଏଠି ରାସ୍ତା ବହୁତ ଅସୁବିଧା। ତାପରେ ଆମେ ପିଲା ପ୍ରେଗନେଣ୍ଟ ଥିଲା ବେଳେ ବି ଆମକୁ ଏଠି ସମସ୍ତେ ବୋହିକି ନେଲା। କେତେ କଷ୍ଟ, ଲାମୁରୁ ଲାମୁରିକି ଯାଉଛୁ, କିଏ ଦେଖୁନାହାନ୍ତି। ତାପରେ ପାଣି ଆମେ ଝରଣା ପାଣି ପିଉଛି, କୁଆଡ଼େ ସେ ଝରଣାରେ ଗାଈମାନେ ମୁତୁଛନ୍ତି, ହଗୁଛନ୍ତି, ସେ ପାଣି ପିଇକି ଆମକୁ ଖାସ ଜ୍ୱର ଲସମ ହେଉଛି। କିଏ ହେଲେ ଆମକୁ ସରକାର ହେଲେ ଟିକେ ସାହାଯ୍ୟ କର, ତାପରେ ଆମକୁ ସୋଲାର ପାଣି ଟିକେ ଦିଅନ୍ତୁ। କିଛି ଏବେ ରାସ୍ତାଘାଟ କିଛି ପାଣି ବି ନାହିଁ, ଆଉ ଏପର୍ଯ୍ୟନ୍ତ ବି କିଛି ଇନ୍ଦିରାବାସ ବି କିଛି ମିଳିନାହିଁ। ଆମର ଯେତିକି ବାର ଘର ଏଠି ରହୁଛୁ କିଛି ମିଳିନାହିଁ, ଆଉ ଏଇ ଜଙ୍ଗଲରେ ବି ବହୁତ ରହୁଛୁ, ଆଉ ଏଠି କିଛି ସାହାଯ୍ୟ କିଛି ନାହିଁ ଏପର୍ଯ୍ୟନ୍ତ। ଆଉ ମେଡ଼ିକାଲ ଯିବା ପାଇଁ ବି କିଛି ରାସ୍ତାଘାଟ ନାହିଁ, ଆଉ ଗାଡ଼ି ଗୁଡ଼ା କିଛି ନାହିଁ। ଆଉ ଏମିତି ପଞ୍ଚାୟତରେ ଆମେ ବେଳେ ବେଳେ ଯାଉଛୁ, ଚାଉଳ ଧରି ଆଣୁଛୁ, ଏମିତି ଭୂଇଁକି ଆଣୁଛୁ, ଆଉ କିଛି ଗାଡ଼ି ନାହିଁ। ଚବିଶ ବର୍ଷର ସରକାର ଦେଇପାରିଲା ନାହିଁ ଗାଁକୁ ରାସ୍ତା ଏବଂ ପାନୀୟ ଜଳର ସୁବିଧା। ନୂତନ ବିଜେପି ସରକାର ତାଙ୍କର ସମସ୍ୟାର ସମାଧାନ କରିବେ ବୋଲି ବିଶ୍ୱାସ ରଖିଛନ୍ତି ଏଠାକାର ଲୋକେ। ଏ ହେଉଛି ତତ୍କାଳୀନ ସରକାରଙ୍କର ବିକାଶର ବିକଳ ଚିତ୍ର। ନା ଅଛି ପକ୍କା ରାସ୍ତା, ନା ପିଇବା ପାଣିର ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ନ କହିବା ଭଲ। ତେବେ ସରକାର ପରିବର୍ତ୍ତନ ହୋଇଛନ୍ତି, ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ନିକଟରେ ନୂଆ ଆଶା ନେଇ ନ୍ୟୁ ଲାଡେ ଗ୍ରାମବାସୀ। ଗୁଣପୁର ଜଗନ୍ନାଥ ମହାନ୍ତି, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।